ଜାଣିଛନ୍ତି ମହାପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପର ଦ୍ୱିତୀୟ ଦିବସର ଦର୍ଶନ ଭକ୍ତ ମାନେ ଶ୍ରଦ୍ଧାଳୁ ମାନେ ମହାପ୍ରଭୁଙ୍କୁ ଠିକ୍ ପୁରା ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଆଜି ଯେହେତୁ ମଙ୍ଗଳବାର ଯେହେତୁ ଗତକାଲି ମହାପ୍ରଭୁଙ୍କର ଥିଲା ବନକ ଲାଗି ନୀତି କାହିଁକିନା ଭାଇ ଭଉଣୀଙ୍କ ସହିତ ମହାପ୍ରଭୁ ଆସିକି ନବଦିନାତ୍ମକ ଯାତ୍ରା କରିଛନ୍ତି ଗୁଣ୍ଡିଚା ମନ୍ଦିରକୁ ଜନ୍ମବେଦୀରେ ତାଙ୍କର ଲୀଳାଖେଳ କରୁଛନ୍ତି ଭକ୍ତମାନଙ୍କ ପାଇଁକା ମହାବାବୁଙ୍କୁ ସମସ୍ତେ ଦର୍ଶନ କରିବା ପାଇଁକା ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତମାନେ ଏବଂ ଯେହେତୁ ଗତକାଲି ବିଳମ୍ବିତ ରାତିରେ ପ୍ରାୟ ଭୋର 4ଟା 15 ସାଢ଼େ 4ଟା ବେଳକୁ ସରିଛି ବନକ ଲାଗି ନୀତି କାହିଁକିନା ଯେହେତୁ ଆଜି ହେଉଛି ହେରା ପଞ୍ଚମୀ ମା ଅଭିମାନିନୀ ମହାଲକ୍ଷ୍ମୀ ଆସିବେ ସନ୍ଧ୍ୟା ଦୀପ ଯେତେବେଳେ ଡକରା ଯିବ ସେତେବେଳେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରିବେ ଏବଂ ଆସିବେ ଗୁଣ୍ଡିଚା ମନ୍ଦିରକୁ ତ ବର୍ତ୍ତମାନର ଆଜି ବି ଯାହା ଆମ ପାଖରେ ଅଛି 7ଟା 45ରେ ମଙ୍ଗଳ ଆଳତି ବଢ଼ିଥିଲା ଦନାଦନ ପାର୍ଜସୀ ମାତ୍ର ଅଛନ୍ତି ଛଷା ନିଜ ନାଁ ଆଜି ଆମେ ଦେଖୁଛୁ ଯେ ମହାପ୍ରଭୁଙ୍କର ନୀତିରେ 7ଟା 45 ହେଲା ଆଜି ହେରା ପଞ୍ଚମୀ ମହାଲକ୍ଷ୍ମୀ ଆସିବେ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ହେବ ପବିତ୍ର ହେରା ପଞ୍ଚମୀରେ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଭକ୍ତ ସମାଜର ମଙ୍ଗଳ କରନ୍ତୁ ଆଜି ହେଲା ପବିତ୍ର ହେରା ପଞ୍ଚମୀ ଏବଂ ଗତକାଲି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ଥିଲା ତେଣୁକରି ମହାପ୍ରଭୁଙ୍କର କାଲି ସମ୍ପୂର୍ଣ୍ଣ ନୀତି ହୋଇପାରି ନାହିଁ ଏବଂ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ସକାଳୁ ସକାଳୁ ହୋଇଥିଲା ତାପରେ ଆଜି 7ଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ନୀତି କରାଯାଇଅଛି ତାପରେ ମହାପ୍ରଭୁଙ୍କର ତଡ଼ପ ଲାଗି ଏବଂ ଅବକାଶ ସୂର୍ଯ୍ୟ ପୂଜା ଦ୍ୱାରପାଳ ପୂଜା ରୋଷ ହୋମ ବଲ୍ଲଭ ସକାଳ ଧୂପ ଭଣ୍ଡ ତାପରେ ଦ୍ୱିପହର ଧୂପ ଏବଂ ପଛ ଭଣ୍ଡ ସରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ନୀତି କରାଯିବ ସନ୍ଧ୍ୟା ଆଳତି ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିବା ସମୟରେ ଅଭିମାନିନୀ ମା ଲକ୍ଷ୍ମୀ ଯିଏକି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁଙ୍କର ସହିତ ବିବାହ କାର୍ଯ୍ୟ ହୋଇଥିଲା ଏବଂ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ଗ୍ୱାଲି ଯାତ୍ରା ହୋଇଥିଲା ଏବଂ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଚତୁର୍ଥୀ ହୋମ କରାଯାଇ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ ଜ୍ୱରରୁ ଉଠିଲା ପରେ ପ୍ରଭୁ ତାଙ୍କର ଭାଇ ଭଉଣୀକି ଧରି ଯେହେତୁ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ମାଙ୍କ ମନରେ ବହୁତ ଅଭିମାନ ରହିଛି କାହିଁକି ମୋତେ ମୋ ସ୍ୱାମୀ ମୋତେ ନ ଜଣେଇ ଯାଇଛନ୍ତି ତେଣୁକରି ସିଏ ବିମଳା ମାଙ୍କ ପାଖରେ ମଧ୍ୟ ତାଙ୍କର ଆପତ୍ତି ଜଣାଇଛନ୍ତି ବିମଳା ମା ତାଙ୍କୁ କହିଛନ୍ତି ମୋହଚୂର୍ଣ୍ଣ ନେଇ ମହାପ୍ରଭୁଙ୍କୁ ଦେଲେ ସେ ମୋହ ହୋଇ ପୁଣି ଏଇ ଘରକୁ ଫେରି ଆସିବ ତେଣୁକରି ଯେତେବେଳେ ମା ଅଭିମାନ କରି ମନ୍ଦିର ଭିତରେ ପ୍ରବେଶ କରିଥିବେ ସେତେବେଳେ ମା ପ୍ରଭୁ ସନ୍ଧ୍ୟା ଧୂପ ପୂଜା ବସିଥିବେ ଠିକ୍ ମା ଯେତେବେଳେ ଆସି ପହଞ୍ଚିଯିବେ ସେତିକିବେଳେ ମହାପ୍ରଭୁ ତାଙ୍କ କବାଟ ବନ୍ଦ କରିଦେବେ ଟେରା ପଡ଼ିଯିବ ସେଥିରେ ମା ବହୁତ ଅଭିମାନ କରନ୍ତି ତାପରେ ପରେ ମହାପ୍ରଭୁଙ୍କ ନୀତି ମୁତାବକ ମହାପ୍ରଭୁଙ୍କର ଆଜ୍ଞା ନେଇ ଆସି ମହାଲକ୍ଷ୍ମୀ ତାଙ୍କର ରଥ ଭାଙ୍ଗି ଅଭିମାନ କରି ହେରା ଗୌରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି ବଡ଼ କଥା ହେଉଛି ହେରା ପଞ୍ଚମୀ ଆପଣ ଜାଣିଛନ୍ତି ହେରାର ଅର୍ଥ କ'ଣ କାହିଁକି ପଞ୍ଚମୀ ତିଥିରେ ମହାପ୍ରଭୁ ଆସନ୍ତି ଆଉ ମହାଲକ୍ଷ୍ମୀ କେମିତିକା ଜାଣିଲେ ଗଇଁଠାଳ ଫିଟିନି ମହାଲକ୍ଷ୍ମୀ ସାନ୍ତାଣିକି ମହାପ୍ରଭୁ ଛାଡ଼ି ଭାଇ ଭଉଣୀଙ୍କ ସହିତ ନବଦିନାତ୍ମକ ଯାତ୍ରାରେ କରିଛନ୍ତି ଗୁଣ୍ଡିଚା ମନ୍ଦିରକୁ କେମିତି ଖବର ପାଇଲେ ଯେ ଭାଇ ଭଉଣୀଙ୍କ ସହିତ ଆସୁଛନ୍ତି ତାଙ୍କର ଜନ୍ମବେଦୀକୁ ଯାତ୍ରାସ୍ତେ ଦାର ବି ତନୁ ଶ୍ରୀଶ ମାନୁଷ ଲୀଳା ତ ଶ୍ରୀଶ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ମହାଲକ୍ଷ୍ମୀଙ୍କ ସହିତ ନିତ୍ୟଯୁକ୍ତ ନିତ୍ୟ ଲୀଳାରେ ଅଛନ୍ତି ମାତ୍ର ମାନୁଷୀ ଲୀଳାରେ ସେ ଏଠି ଜନ୍ମସ୍ଥାନକୁ ଆସିଛନ୍ତି ଭଗିନୀ ସୁଭଦ୍ରା ଏବଂ ଭ୍ରାତା ବଳଭଦ୍ରଙ୍କୁ ନେଇକରି ତେଣୁ ମା ମହାଲକ୍ଷ୍ମୀ ଏକାକିନୀ ବୋଧ କରିଛନ୍ତି ଏବଂ ସେ ଆଜି ଅନୁଭବ କରିଛନ୍ତି ଏକୁଟିଆ ହେଇଯାଇଛନ୍ତି ମା ବିମଳାଙ୍କ ପାଖକୁ ଯାଇ ପଚାରିଛନ୍ତି ଭଗବତୀ ପ୍ରଭୁ ଚାଲିଗଲେ ମୁଁ ଏକୁଟିଆ ଅଛି ମୋତେ ବଡ଼ ଏକୁଟିଆ ଲାଗୁଛି କ'ଣ କରିବି ନା ତୁମେ ଟିକେ ମୋହଚୂର୍ଣ୍ଣ ନେଇକରି ଯାଅ ସେ ମୋହଚୂର୍ଣ୍ଣ ପ୍ରଭୁଙ୍କ ଉପରେ ପ୍ରୟୋଗ କର ସେ ନିଶ୍ଚିନ୍ତ ଭାବରେ ତୁମର ବଶୀଭୂତ ହେବେ ଯାହା ଦେବୀ ସର୍ବଭୂତେଷୁ ମୋହରୂପେଣ ସଂସ୍ଥିତା ସେ ସମସ୍ତଙ୍କ ହୃଦୟରେ ମୋହରୂପରେ ଅବସ୍ଥାନ କରନ୍ତି ଯେଉଁ ଭଗବତୀ ତାଙ୍କ ପାଖରେ ସେ ଯେତେବେଳେ ମୋହଚୂର୍ଣ୍ଣ ନେଇକରି ଆସିଛନ୍ତି ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁଙ୍କର ସେତେବେଳେ କବାଟ ପଡ଼ିଯାଉଛି ସେତେବେଳେ ମାଙ୍କର ଅଭିମାନ ଆହୁରି ବଢ଼ିଯାଇଛି ଯେ ମୋର ମୋହଚୂର୍ଣ୍ଣ କିଛି କାମ କରୁନି ଏ ଜଗନ୍ନାଥ ମହାପ୍ରଭୁ
हेले सर्वतंत्रर अधिष्ठाता तेणु तांका पाखरे कौनसी मोहचूर्ण भी काम करे नाही किंतु पर मुहूर्त पुणी द्वार खोली जाउची महाप्रभु सेठी देखि देइछंती से होचंती भक्ताधीन भक्त को सी लीला करती एवं प्रतीक्षा कराती एवं कहती जे टिके धैर्य धर तापर मु पुणी तुम पाखक पलि आसबि तेणु भक्त को सदाबले कहती प्रतीक्षा कर धैर्य रख मो ऊपर विश्वास रख मु सदाबले तुम पाखे पाखे अच्छी तापर माँ महालक्ष्मी पुनराय प्रभुंकर प्रार्थना करती जे आपण फेरिया समय हो गला महाप्रभु कहते जाऊँगी जाऊँगी व्यस्त हुअनी काली आज्ञामाल विजे करी रथ काली दक्षिण मोड़ हम आ 3 दिन रहीक प्रत्यावर्तन करी तेणु माँ महालक्ष्मी आसला बेले पुणी रथर काठखंडिए भांगी दियंती एवं भक्त मान उद्देश्य समाज को वार्ता महाप्रभुंकर हे भक्त धैर्य रख अपेक्षा कर मु अच्छी तुम पछे पछे निश्चिंत भाव में तुमको दर्शन देवी केबेले व्याकुलित हुओ नहीं तम अंतर रे तमर व्याकुलता को वर्धन कर कारण मुझे व्याकुलता स्वरूप तुमको ही प्रत्यक्ष दर्शन देवी। जय श्री जगन्नाथ। महाप्रभुंकर माँ साताणी आज आसबे और आसंता काली हम महाप्रभुंकर जेहेतु सूचना पाइबा आसंता काली ठारू रथ 3 रथ को दक्षिण मोड़ हम देखंतु आज पवित्र हेरा पंचमी अवसर में मु ओटीवीर अगणित श्रद्धालु भक्त मान को अभिनंदन करुच्ची जमती मो कहले वर्तमान छत्तीसा निजोग महानायक जनार्दन पाटजोशी जड़े सद्य विवाहित नारी को आपण जिते बाहा होती ता पूर्वर पुणी उठाई आनी माने किडनाप करचंती हरण करचंती माने से पाट अगणार जितेबाला गोटे चिठीटे वृद्ध ब्राह्मण हाथ में से दियंती महाप्रभु को देखंतु मु पाट अगणार आपण एई समय अपेक्षा करची आपण एई पटे विमलांग पटे आसीबे मते एसु नै जिवे आ नैकरी मते विवाह करिवे जे घर द्वार सबू परित्याग करिकिरी आपण को हाथ धरिकिरी सबू मोह छाड़िकिरी जा सहित हाथ धरिकिरी से आसीथिले जहाँ सेठी आउ गोटे नाटकीय ढंग अच्छी जेती तो मीडिया सेठी जाई पारेनी नले सेठी बहुत बढ़िया गोटे शो अच्छी सेठी खुंटिया सेवायत दुई बेत धरी रुक्म जी रुक्मिणी को भाई रुक्म सहित सी सेठी युद्ध करती जेतेबेले हरण हो जाए से एक प्रकार गोटे युद्ध हुए युद्ध रे रुक्म हारती एवं रथ रे आसिक बंधा हुंती बंधा हो सारा पर आसवे से खोला जाए तो यही प्रकार एते युद्ध एते विच्छेद जगन्नाथ महाप्रभु संस्कृति महान एवं आसंता काली रथ 3 रथ को दक्षिण मोड़ करा एवं ता सहित माँ देवी सुभद्रा रथ प्रथमे दक्षिण मोड़ करा कहीं बड़भद्र महाप्रभु जानिले जे महालक्ष्मी आसिले व्यस्त हेले आमे बाहुड़ीबा श्रीमंदिर को तो से रथ को दक्षिण मोड़ करने आदेश दी था। हाँ एटा तो बहुत एटा जगन्नाथ संस्कृति ऐतिह्य परंपरा सहित ये नीतिकांति सहित एटा बहुत जड़ित एटारे मानवीय लीला जगन्नाथ महाप्रभु एठी करुचंती जथा देही तथा देव माने आम शरीर रे जहाँ भी आम हूँ जगन्नाथंकर मंदिर रे से जो नीतिकांति रही ता भितर एटा सब रोचे तेणुक गोटे कथा ये जो आश्चर्य लगे सबु बेले सबु वर्ष गोटे नुआ नुआ लगे नुआ रूप से जगन्नाथ समस्त दर्शन दियंती। आप शुणुले रश्मि जो महाप्रभु को दर्शन करने आज संपूर्ण भाव नीतिकांत प्रस्तुति महाप्रभु को जिते थर दिशुव महाप्रभु से नुआ जितुता महाप्रभुर यात्रा भक्त मैंने समस्ते आसतु महाप्रभुर कैबल्य पातु गुंडीचा मंदिर जन्मवेदी समस्ते महाप्रभुर सानिध्य लाभ करतु।